ଏ ଦୁନିଆରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ଆଉ ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ଫିଲିଙ୍ଗସ୍ ମଧ୍ୟ ରହିଛି। ବେଳେବେଳେ ଏଇ ଫିଲିଙ୍ଗସ୍ ମଣିଷକୁ ସଫଳ ହେଉ ହେଉ ବିଫଳ ମଧ୍ୟ କରିଥାଏ। ସେମିତି କିଛି ମଣିଷମାନଙ୍କ ବିଷୟରେ ମୁଁ ଆଜି କହିବାକୁ ଚାହୁଁଛି, ଯେଉଁମାନେ ବହୁତ ପରିଶ୍ରମ କରନ୍ତି, ବହୁତ କଷ୍ଟ କରି ଯେତେବେଳେ ସଫଳତାର ପାଖାପାଖିରେ ଆସି ପହଞ୍ଚି ଯାଆନ୍ତି, ଆଉ ସେତେବେଳେ ସେମାନେ ପୁରାପୁରି ସିଓର ହେଇଯାଆନ୍ତି କି ମୁଁ ଏଥର ନିଶ୍ଚିତ ସଫଳ ହେବି। ଏଇ ଯେଉଁ ମୁଁ ସଫଳ ନିଶ୍ଚିତ ଭାବରେ ହେବି, ଏଇ ଯେଉଁ ଫିଲିଙ୍ଗସଟା ଯେତେବେଳେ ମନ ଭିତରେ ଆସେ, ସେତେବେଳେ କିଛି ଲୋକଙ୍କ ଭିତରେ କିଛି ଲକ୍ଷଣ ମଧ୍ୟ ଦେଖିବାକୁ ମିଳିଥାଏ। ଯେମିତିକି ସଫଳତା ପାଉ ନ ପାଉ ଲୋକେ ଇମୋସନାଲରେ ଭାଙ୍ଗି ପଡ଼ନ୍ତି, କିଛି ଲୋକ ଏକ୍ସାଇଟମେଣ୍ଟ ହେଇଯାଆନ୍ତି, କିଛି ଲୋକ ତ ସଫଳତା ପାଉ ନ ପାରୁ ଇଗୋ ଆଟିଟ୍ୟୁଡ଼ ଦେଖାଇବାକୁ ଲାଗନ୍ତି। ଏମିତି କିଛି ଲକ୍ଷଣ ଯେତେବେଳେ ମଣିଷ ଭିତରେ ଦେଖାଯାଏ, ସେତେବେଳେ ବି ବେଳେବେଳେ ଜିତୁ ଜିତୁ ବାଜି ବି ମଣିଷ ହାରିଯାଏ। ସେଥିପାଇଁ ମୁଁ କୁହେ, ଯେଉଁ ପର୍ଯ୍ୟନ୍ତ ସଫଳତାର ଚାବିକାଠି ତୁମେ ହାତରେ ଧରିନ, ସେ ପର୍ଯ୍ୟନ୍ତ ମନ ଭିତରେ ଏଇ ସବୁ ଫିଲିଙ୍ଗସ୍ ଜମାରୁ ଆଣନ୍ତୁନି। ନହେଲେ ସଫଳ ହଉ ହଉ ଆପଣ ବିଫଳ ମଧ୍ୟ ହେଇପାରନ୍ତି।